ଶ୍ରୀଯୁକ୍ତ ସାମନ୍ତରାୟ ମହାବିଦ୍ୟାଳୟ ନୂଆହାଟ ବଡ଼ଚଣର 45ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟ ସରକାରଙ୍କ ଆଇନ ପୂର୍ତ୍ତ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମାନୀୟ ଅତିଥି ଭାବେ ଯୋଗଦେଲେ ଯାଜପୁର ଜିଲ୍ଲା ସାଂସଦ ରବିନାରାୟଣ ବେହେରା, ବଡ଼ଚଣର ଯୁବ ବିଧାୟକ ଅମର ନାୟକ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ, ପରିଚାଳନା କମିଟି ସଭାପତି ତ୍ରିଲୋଚନ ରାଉତ ଓ ବିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ମାହାଲାଙ୍କ ସହ ଉପସ୍ଥିତ ରହିଥିଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅତିଥିମାନେ। ପ୍ରଥମେ ଜାତୀୟ ରାଜପଥ 53 ନମ୍ବର ଚଣ୍ଡିଖୋଲ ପାରାଦୀପ କୁନ୍ଦଳ ଛକରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ମହିଳା ବୁଦ୍ଧିଜୀବୀ ଯୁବକମାନେ ପ୍ରଭାବୀ ଢଙ୍ଗରେ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବଡ଼ଚଣା ମାଟିରେ ଭବ୍ୟ ସ୍ୱାଗତ କରିବା ସହିତ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ନୂଆହାଟସ୍ଥିତ କଲେଜ ସମ୍ମୁଖକୁ ପାଛୁଟି ଆଣିଥିଲେ। ପରେ କଲେଜ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅତିଥିମାନେ ଗଣପତି ଭଗବାନ ମାତା ସରସ୍ୱତୀଙ୍କ ଗଳାରେ ପୁଷ୍ପମାଲ୍ୟ ଦେବା ସହିତ ବିଷ୍ଣୁ ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ମଞ୍ଚାରୂଢ଼ ହେବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସାହାଯ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟର ଉନ୍ନତି କାମନା କରିବା ସହିତ ଶିକ୍ଷାର ବିକାଶ ଦିଗରେ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଭଲ କଲେଜ ଅଛି, ଯେତିକିଟି ଶୃଙ୍ଖଳିତ କଲେଜ ଅଛି ସେ କଲେଜ ଭିତରେ ଇଏ କଲେଜଟି ଅନ୍ୟତମ। ଏବଂ ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି, ଏବଂ ଖୁବ୍ ଶୀଘ୍ର ନାକ୍ ଆକ୍ରିଡିଏସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କଲେଜକୁ ଆଗକୁ ଆଉ ଦୁଇ କଦମ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେଥିରେ କଲେଜର କିଛି ଆବଶ୍ୟକତା ବି ଅଛି। କଲେଜ ସରକାରଙ୍କର କିଛି ସହାୟତାର ଆବଶ୍ୟକତା କଲେଜ ବି ଅନୁଭବ କରୁଛି, ଏବଂ ଯାହା ଯାହା ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି ସେ କଥାଗୁଡ଼ିକ ନିଶ୍ଚିତ ଭାବରେ ସରକାର ଅତ୍ୟନ୍ତ ସହୃଦୟତାର ସହିତ ସେ ଦାୟିତ୍ୱ ନେବେ ଏବଂ କଲେଜ ଆକ୍ରିଡିଏସନ୍ ପାଉ, କଲେଜ ଆଗକୁ ଯାଉ, ଏବଂ ଯେଉଁ ଶିକ୍ଷଣୀୟ ବାତାବରଣ ତାହାକୁ ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖାହେଇଛି ତାକୁ ଆଗକୁ ଆହୁରି ଭଲ ଭାବରେ ପରିସ୍ଫୁଟନ ହେଉ, ଭଲ ଭଲ ଛାତ୍ର ଏଠୁ ବାହାରନ୍ତୁ, ଭଲ ଫଳାଫଳ ହେଉ, ଆହୁରି ଭଲ ଫଳାଫଳ ହେଉ, ଏବେ ଯାହା ଫଳାଫଳ ହୋଇଛି ବି ଭଲ ହୋଇଛି ଏବଂ ଆହୁରି ଭଲ ଫଳାଫଳ କରିବାର ଆଶା ବି ଆମେ ରଖିଛୁ। ତେଣୁକରି କଲେଜକୁ ଆଗାମୀ ଦିନରେ ଏକ ନୂଆ ବିକାଶର ଦିଶାରେ ଚଲାଇବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା ନିଶ୍ଚିତ ଭାବରେ କରାଯିବ ବୋଲି ଆଜି ବି ଆମେମାନେ ଏଠି ପ୍ରତିଶ୍ରୁତି ଦେଇଛୁ ମଞ୍ଚ ଉପରୁ, ଏବଂ ସେ କଥାକୁ ଦାୟିତ୍ୱର ସହିତ ଏଠି ମୋ ସହିତ ଆମ ଏ ଅଞ୍ଚଳର ବିଧାୟକ ଏବଂ ସାଂସଦ ଦୁଇ ଜଣ ଯାକ ଅଛନ୍ତି, ସମସ୍ତେ ମୋ ସହିତ ଆମେ ସମସ୍ତେ ଏ ବାବଦରେ ଯାହା ପ୍ରଚେଷ୍ଟା କରିବା କଥା ତା କରିବୁ। 1975-85 ଭିତରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ମୁଖ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ବିଶେଷ କରି ମହାବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠିତ ହୋଇଥିଲା। ସେହି ପ୍ରକ୍ରିୟାରେ ଏଠି ଆଜି 45 ବର୍ଷ ପୂର୍ବେ ବିଷ୍ଣୁ ସାମନ୍ତରାୟ କଲେଜ 1980 ଏଠି ପ୍ରତିଷ୍ଠିତ ହୋଇଥିଲା। ଯେଉଁ ଉଦ୍ଦେଶ୍ୟ ରଖି ଆମ ସେତେବେଳର ମୁରବୀମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆଜି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବାକୁ ଯାଉଛି ଏବଂ ଆସନ୍ତା ଦିନରେ କଲେଜ ଶିକ୍ଷାର ଶୀର୍ଷରେ ପହଞ୍ଚିବ। ଶୈକ୍ଷିକ ପରିବେଶ ଏବଂ ଭିତ୍ତିଭୂମିର ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯାହା ଦରକାର ତାକୁ ଆମ ସରକାର ନିଶ୍ଚିତ କରିବ, ଏବଂ ବ୍ୟକ୍ତିଗତ ଭାବରେ ମୁଁ ବିଧାୟକ ଭାବରେ ଏବଂ ଆମ ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତେ ଆଜି ପ୍ରତିଶ୍ରୁତି ଦେଲେ ଅନୁଷ୍ଠାନ ସହିତ ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ। ବିଷ୍ଣୁ ସାମନ୍ତ କଲେଜର 45ତମ ପ୍ରତିଷ୍ଠା ଦିବସରେ ଯୋଗଦେଲି, ଦେଖିଲି ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍, ଏବଂ ଏ ମହାବିଦ୍ୟାଳୟର କେମିତି ବିକାଶ ହେବ ସେଥିପାଇଁ ଆମେ ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ବିଧାୟକ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଆସିଲୁ। ଏ ଅଞ୍ଚଳ ମାନେ ସମଗ୍ର ଭାରତବର୍ଷରେ ଦେଖିବେ ବିଶିଷ୍ଟ ଶିକ୍ଷାନୁଷ୍ଠାନ ଅତୀତରେ ଯାହା ଅଛି ତା ମଧ୍ୟରେ ପୁଷ୍ପଗିରି, ଯେଉଁକି ଯାଜପୁର ମାଟିରେ ଏ ଅଞ୍ଚଳଠାରୁ ଅଳ୍ପ ଦୂରରେ ଥିଲା, ତେଣୁ ଏ ଅଞ୍ଚଳ ଶିକ୍ଷାରେ କିନ୍ତୁ ମାନ ବୃଦ୍ଧି ହେବ, ଶିକ୍ଷାରେ ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ସହଯୋଗ କାମନା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଆମ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ଉତ୍ସବ ଦିନରେ ଆପଣମାନେ ଦେଖିଲେ ଆମେ ଆଜି ଆମ ଜନ୍ମଦିନରେ ଯେଉଁ ପୂର୍ବଜମାନେ ଏ ମହାବିଦ୍ୟାଳୟକୁ ଗଢ଼ି ତୋଳିଥିଲେ, ଯେଉଁମାନେ ଇହଧାମରେ ଅଛନ୍ତି ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲୁ।
जो माने वर्तमान बंचिंट महाविद्यालय ये अवयव को अनुशीलन करतज्ञता देलु धन्यवाद देलु साधुवाद देलु मंचासीन अतिथि माने राज्यर मान्यवर आईन कृत एवं अबकारी मंत्री बड़चणार मान्यवर विधायक जाजपुर मान्यवर सांसद एवं फकीर मोहन विश्वविद्यालय कुलपति मंचासीन थिले सेमानकर वक्तव्य आगामी दिन में आम महाविद्यालय को नाक टीम री एक्रेडिटेशन आसीबार अछि आमे प्रस्तुत होचु प्रतिकूल अवस्था रे मु सबुबेले अवगत करैछि एवं जेबेठू आमे संकल्प भावे काम करूछु आपण माने जानुछन्ति ए महाविद्यालय तार जहाँ शैक्षिक परिवेश ताकु संपूर्ण भाव में उत्तर दायित्व नहीं करूछि मो अध्यापक अध्यापिका माने मो पिला माने अत्यंत सुखलित अन्य कॉलेज मानक आम उदाहरण हाँ चेष्टा करूँ कहीं आम चाहूँ ग्रामांचल जो महाविद्यालय दिने अपहंचर थी लोक मैंने पाखे साधन नाला सुविधा नाला ये महाविद्यालय को आसपाई आज अनेक सुविधा सृष्टि होती तेणु ये महाविद्यालय को आगक नवार आम संकल्प आपण मानकर सहयोग जो मान्यवर अतिथि मानते से प्रतिश्रुतिबद्ध से महाविद्यालय को आगक नवार सहयोग करेंगे आज दिन आम समस्त मन पकईवा जन्मदिन पालचे और आगामी दिन संकल्प रखा और से संकल्प को रूपायन करने निज पाखे दक्षता रखा प्रतिपादन रखा धैर्य रखा साहस रखा महाविद्यालय को आगक नवार समस्त सहायता कामना करी रहुची धन्यवाद बड़चारो विष्टिचरण साहू को रिपोर्ट सकाळ खबर।